ପୁଣି ମାଲିକ ପାଇଁ ଜୀବନ ଦେଲା କୁକୁର। ନାଗ ସାପକୁ ମାରିଲା ନିଜେ ମଲା। ସବୁଠୁ ବିଶ୍ୱସ୍ତ ଓ ଭରସାଯୋଗ୍ୟ ବୋଲି ପ୍ରମାଣିତ କଲା ବ୍ଲାକି। ପ୍ରାଣୀ ଭିତରେ କୁକୁର ସବୁଠୁ ବିଶ୍ୱସ୍ତ ଓ ଭରସାଯୋଗ୍ୟ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ନିଜ ମାଲିକ ପାଇଁ ଜୀବନ ଦେଇଛି ଏହି ପୋଷା କୁକୁର। ମାଲିକଙ୍କ ପରିବାରକୁ ନାଗସପଠାରୁ ବଞ୍ଚାଇବାକୁ ଯାଇ ବ୍ଲାକି ନାମକ ଏକ ପୋଷା କୁକୁର ଜୀବନ ଦେଇଛି। ଏଭଳି ଘଟଣା ଘଟିଛି ବୁଲା ସହରର ଗୋଲକୁଣ୍ଡା ଗାଁରେ। ଗାଁର ଜୟନାରାୟଣ ମହାପାତ୍ରଙ୍କ ପୋଷା କୁକୁର ବ୍ଲାକି ଏହି ସାହସିକତା କାର୍ଯ୍ୟ କରିଛି। ବ୍ଲାକିର ଅନୁପସ୍ଥିତିରେ ଆଜି ସମ୍ପୃକ୍ତ ପରିବାରରେ ଶୋକର ଛାୟା ଖେଳି ଯାଇଛି। ସେ ତ ଆମକୁ ପରିବାର ସୁରକ୍ଷାଦାତା ଥିଲା ବେଳେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ 15 ବର୍ଷ ହେଲା ଆମର ସବୁ କିସମର ସୁରକ୍ଷା ଦେଇ ଆସିଛି। ବହୁତ ଦୁଃଖ ଲାଗୁଛି। ଆମର ସମସ୍ତେ ପରିବାର ଛୁଆନୁ ବଡ଼ ସମସ୍ତେ କାନ୍ଦି ପକାଉଛନ୍, ତାର କଥା ମନେ ପଡ଼ିଗଲେ। ନାଗସାପ ଓ ବ୍ଲାକି ମଧ୍ୟରେ ଦୀର୍ଘ ସମୟ ସଂଘର୍ଷ ହୋଇଥିଲା। ନାଗସାପ ବ୍ଲାକିକୁ ଏକାଧିକ ଚୋଟ ମାରିଥିବା ବେଳେ ବ୍ଲାକି ମଧ୍ୟ ନାଗକୁ ବିଭିନ୍ନ ସ୍ଥାନରେ କାମୁଡ଼ି କ୍ଷତବିକ୍ଷତ କରିଥିଲା। କିଛି ସମୟ ପରେ ଉଭୟଙ୍କର ମୃତ୍ୟୁ ହୋଇଛି। ପୋଷା କୁକୁର ବ୍ଲାକି ତାର ମାଲିକଙ୍କ ପରିବାରକୁ ବିପଦରୁ ରକ୍ଷା କରି ନିଜ ଜୀବନ ସମର୍ପିତ କରିଦେଲା। ଘର ଲୋକେ ଭିତରେ ଥିଲେ ଏହି ସମୟରେ ଏକ ବଡ଼ ନାଗସାପ ଘର ଭିତରକୁ ପଶୁଥିଲା। ନାଗସାପ ଏକାଧିକ ଚୋଟ ମାରିଥିବା ବେଳେ ବ୍ଲାକି ମଧ୍ୟ ନାଗସାପକୁ ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ କରିଥିଲା। ମହାପାତ୍ର ପରିବାର ଆସି ଦେଖିଲା ବେଳକୁ ସଂଘର୍ଷ ଶେଷ ହୋଇଯାଇଥିଲା। ସାପର ଲାଗି ମରିଗଲା ବୋଲି ଖରାପ ଲାଗୁଛେ। ଯଦି ଓଲ୍ଡ ଏଜ୍ ଡେଥ୍ ହେଇଛି ତା ବେଲେ ବି କିଛି ନାହିଁ, ସେ ଆମର ଲାଗି ମରିଗଲା ବାଗି ଲାଗୁଛେ। ତାକେ ମାନେ ଆମେ ନିଜର ଛୁଆ ବାଗି ତାହାକେ ବଡ଼ କରିଥିଲୁ। ଘର ବିଲକୁଲ ଭଲ ଲାଗବାର, ଘରେ କେ ମେମ୍ବର ନାଇଁ ନବାଗି ଲାଗୁଛେ। ଶ୍ରୀ ମହାପାତ୍ର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମେଶ୍ୱର ସିଂଙ୍କୁ ଖବର ଦେଇଥିଲେ। ତୁରନ୍ତ ରାମେଶ୍ୱର ପହଞ୍ଚି ସାପ ଉଦ୍ଧାର କରିଥିଲେ। କିଛି ସମୟ ପରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୁଁ ଆସିଲା ବେଳକୁ ଏଇ ଜାଗାରେ ହିଁ ସାପଟି ପଡ଼ିଥିଲା, ଆଉ କୁକୁର ବି ଅଲରେଡ଼ି ସେନ୍ସଲେସ୍ ହେଇକି ପଡ଼ିଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ସାପଟାକୁ ଉଦ୍ଧାର କରିକି ଗୋଟେ ବ୍ୟାଗ୍ରେ ରଖିଲି। କୁକୁରର ଚିକିତ୍ସା ପ୍ରଥମେ ଷ୍ଟାର୍ଟ କରାଗଲା। କିଛି ସମୟ ଚିକିତ୍ସା କଲାପରେ ଚିକିତ୍ସାଧୀନ ଅବସ୍ଥାରେ କୁକୁରଟି ଡେଥ୍ କରିଯାଇଥିଲା। ତାପରେ ସାପଟାକୁ ନେଇକି ଆମେ ଛାଡ଼ିବା ପାଇଁ ଯାଉଥିଲୁ, ଛାଡ଼ିବା ପାଇଁ ଗଲାବେଳେ ଅଧା ରାସ୍ତାରେ ସାପଟି ବି ଡେଥ୍ କରିଯାଇଥିଲା। ଆଜି ବ୍ଲାକିର ଏହି ସାହସିକତା ଦେଖି ସାରା ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱାସର ଭରସାଯୋଗ୍ୟ ବଞ୍ଚାଇ ରଖିଛି ବ୍ଲାକି। ଏହି ଘଟଣାକୁ ସବୁଦିନ ପାଇଁ ମନେ ରଖିବ ଏ ସଂସାର। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।